ଏବେ ଦୁନିଆ ସାରା କେବଳ ଗୋଟିଏ ଚିନ୍ତା, କରୋନା ଭାଇରସ। ସବୁ ଲୋକଙ୍କୁ ଏହା ଚିନ୍ତାରେ ପକାଇଥିବା ବେଳେ ଏବେ କିନ୍ତୁ ଏହା ଜେଲରେ ଥିବା କଏଦୀମାନଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇଛି। କରୋନା ପାଇଁ ଏବେ ଜେଲରେ ଥିବା କଏଦୀମାନଙ୍କୁ ଜେଲରୁ ଖଲାସ କରାଯାଉଛି। ଏମିତି କିଛି ହୋଇଛି ଇରାନ ଦେଶରେ। କରୋନା ଭାଇରସ ସଂକ୍ରମଣ ଡରରେ ଇରାନରେ ପ୍ରାୟ 70,000 କଏଦୀଙ୍କୁ ମୁକ୍ତ କରିଛି ବୋଲି ଇରାନର ନ୍ୟାୟପାଳିକା ମୁଖ୍ୟ ଇବ୍ରାହିମ ରାଇସି ସୋମବାରରେ କହିଛନ୍ତି। ପ୍ରଥମେ ଇରାନର 54,000 କଏଦୀଙ୍କୁ କରୋନା ସଂକ୍ରମଣ ଭୟରେ ମୁକ୍ତ କରିଥିବାର ଖବର ମିଳିଥିଲା। ଏବେ ଏହି ସଂଖ୍ୟା ବଢ଼ି 70,000ରେ ପହଞ୍ଚିଛି। ତେବେ କଏଦୀମାନଙ୍କୁ ମୁକ୍ତ କରାଯିବା ସମୟରେ ସେମାନଙ୍କୁ ସବୁଦିନ ପାଇଁ ମୁକ୍ତ କରାଯାଉଛି ନା କିଛି ଦିନ ପାଇଁ ସେ ବିଷୟରେ କୌଣସି ସୂଚନା ଦିଆଯାଇ ନାହିଁ। 70,000 କଏଦୀଙ୍କୁ ମୁକ୍ତ କରିବା ପରେ ଇବ୍ରାହିମ ରାଇସି, ଯିଏକି ନ୍ୟାୟପାଳିକାର ହେଡ୍ ଅଛନ୍ତି, ସେ କହିଛନ୍ତି ଯେ ପର୍ଯ୍ୟନ୍ତ ଏମାନେ ସମାଜର ସୁରକ୍ଷା ପାଇଁ ବିପଦ ନୁହନ୍ତି, ସମାଜରେ ଭଲରେ ରହୁଛନ୍ତି, ସେ ପର୍ଯ୍ୟନ୍ତ ଏମାନେ ମୁକ୍ତ ହୋଇ ରହିପାରିବେ। ହେଲେ ମୁକ୍ତ ହୋଇଥିବା କଏଦୀ କେତେ ଦିନ ବାହାରେ ରହିବେ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଇରାନରେ ବର୍ତ୍ତମାନ କରୋନାରେ ପୀଡ଼ିତ ହୋଇ 194 ଜଣଙ୍କର ମୃତ୍ୟୁବରଣ ହୋଇସାରିଲାଣି। ସଂକ୍ରମଣ ଶିକାର ହୋଇ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ଥିବାରୁ ଜେଲରେ କଏଦୀମାନଙ୍କୁ ମୁକ୍ତ କରିଦିଆଯାଉଛି। ସେହିଭଳି ଭାବେ ଇଟାଲୀରେ ବର୍ତ୍ତମାନ ପର୍ଯ୍ୟନ୍ତ 7,000 ଲୋକ ଏହି ଭାଇରସର ଶିକାର ହୋଇସାରିଥିବା ବେଳେ 366 ଜଣ ଲୋକ ମୃତ୍ୟୁବରଣ କରିସାରିଛନ୍ତି। ସବୁଆଡ଼େ ଲୋକ ଏବେ ଭୟଭୀତ ହୋଇ ଅଛନ୍ତି। ଈଶ୍ୱରଙ୍କ କୃପାରେ ଭାରତରେ ଏପର୍ଯ୍ୟନ୍ତ କୌଣସି ମୃତ୍ୟୁବରଣ କରିନାହାନ୍ତି। ଆଗକୁ ବି କେହି ନ କରନ୍ତୁ ଏବଂ ସାରା ବିଶ୍ୱରେ ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ସେମାନେ ବି ଖୁବ୍ ଶୀଘ୍ର ଭଲ ହୋଇଯାଆନ୍ତୁ, ଏଥିପାଇଁ ମୁଁ ବି ପ୍ରାର୍ଥନା କରୁଛି। ଆପଣମାନେ ବି ସମସ୍ତେ ପ୍ରାର୍ଥନା କରନ୍ତୁ। ଭିଡ଼ିଓଟି ଆପଣଙ୍କର କ'ଣ ମତ ରହିଛି ତଳେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦେବେ। ଥ୍ୟାଙ୍କ ୟୁ।